ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ କହିଲେ, ଜଣେ ଧନୀ ଲୋକ ଥିଲେ। ସେ ତାହାଙ୍କ ସମ୍ପତ୍ତିର ବୁଝାସୁଝା କରିବା ପାଇଁ ଗୁମାସ୍ତାଟିଏ ରଖିଲେ। ପରେ ଧନୀ ଲୋକ ଜଣକ ଅଭିଯୋଗ ପାଇଲେ ଯେ ଗୁମାସ୍ତା ତାହାଙ୍କୁ ଠକୁଥିଲା। ଧନୀ ଲୋକ ଜଣକ ଗୁମାସ୍ତାଙ୍କୁ ଡାକି କହିଲେ, ମୁଁ ତୁମ୍ଭ ବିରୁଦ୍ଧରେ ଅନେକ କଥା ଶୁଣୁଛି। ତୁମ୍ଭେ ଯାହା ସବୁ କରିଛ ତାର ହିସାବ ମୋତେ ଦିଅ, ଏଣିକି ତୁମ୍ଭେ ଆଉ ମୋର ଗୁମାସ୍ତା ହୋଇପାରିବ ନାହିଁ। ଗୁମାସ୍ତ ଜଣକ ମନେ ମନେ ଭାବିଲା, ଏବେ ମୁଁ କ'ଣ କରିବି? ମୋ ମାଲିକ ମୋ ଚାକିରି ନେଇଯାଉଛନ୍ତି। ଗାତ ଖୋଳିବା ପାଇଁ ମୋ ପାଖରେ ବଳ ନାହିଁ। ଭିକ ମାଗିଲେ ମୋତେ ଲାଜ ମାଡ଼ିବ। ତେବେ ମୋତେ କ'ଣ କରିବାକୁ ହେବ ତାହା ମୁଁ ଜାଣିଛି। ଯେତେବେଳେ ମୁଁ ଗୁମାସ୍ତା ଚାକିରି ହରାଇବି, ସେତେବେଳେ ଯେପରି ଲୋକେ ସେମାନଙ୍କ ଘରେ ମୋର ସ୍ୱାଗତ କରିବେ, ସେଥିପାଇଁ ଗୋଟିଏ କାମ ମୁଁ କରିବି। ତେଣୁ ଗୁମାସ୍ତା ଜଣକ ମାଲିକଙ୍କ ଠାରୁ ଋଣ ନେଇଥିବା ପ୍ରତ୍ୟେକ ଖାତକଙ୍କୁ ଡାକିଲେ। ସେ ପ୍ରଥମେ ଖାତକଟିକୁ ପଚାରିଲେ, ମୋ ମାଲିକଙ୍କୁ ତୁମ୍ଭର କେତେ ଦେବାକୁ ଅଛି? ଲୋକଟି ଉତ୍ତର ଦେଲା, 100 ମହଣ ତେଲ। ଗୁମାସ୍ତା ତାକୁ କହିଲେ, ଏଇଟି ତୁମ୍ଭର ହିସାବ କାଗଜ ନିଅ, ବସିପଡ଼ି ତାକୁ କମ୍ କରି ଶୀଘ୍ର 50 ବୋଲି ଲେଖିଦିଅ। ତାପରେ ଗୁମାସ୍ତା ଆଉ ଜଣେ ଖାତକଙ୍କୁ ପଚାରିଲେ, ତୁମ୍ଭର କେତେ ଋଣ ପରିଶୋଧ କରିବାକୁ ଅଛି? ଖାତକଟି କହିଲା, 100 ଭରଣ ଗହମ। ଗୁମାସ୍ତା ତାହାଙ୍କୁ କହିଲେ, ଏଇଟି ତୁମର ହିସାବ କାଗଜ ନିଅ, ତାକୁ କମ୍ କରି 80 ଭରଣ ବୋଲି ଲେଖିଦିଅ। ପରେ ମାଲିକ ସେହି ଅସାଧୁ ଗୁମାସ୍ତାଙ୍କର ପ୍ରଶଂସା କଲେ, କାରଣ ଗୁମାସ୍ତା ଚତୁରତାର ସହିତ କାମ ତୁଲେଇ ଦେଲେ। ତାହାଙ୍କ ଭଳି ଅନ୍ୟ ଲୋକମାନଙ୍କ ସହିତ ବ୍ୟବସାୟ କରିବାରେ ଏହି ସାଂସାରିକ ଲୋକମାନେ ଆଧ୍ୟାତ୍ମିକ ଲୋକମାନଙ୍କ ଅପେକ୍ଷା ଅଧିକ ଚତୁର। ମୁଁ ତୁମ୍ଭମାନଙ୍କୁ କହୁଛି ଯେ ତୁମ୍ଭମାନଙ୍କର ଯାହା ସବୁ ଅଛି ସେଥିରେ ପରମେଶ୍ୱରଙ୍କ ସହିତ ମିତ୍ରତା ସ୍ଥାପନ କର। ତେଣୁ ଯେତେବେଳେ ଏ ଜାଗତିକ ଧନ ସରିଯିବ, ସେତେବେଳେ ଚିରନ୍ତନ ନିବାସରେ ତୁମ୍ଭମାନଙ୍କୁ ସ୍ୱାଗତ କରାଯିବ। ଛୋଟ ଛୋଟ ବିଷୟରେ ଯଦି ଜଣକୁ ବିଶ୍ୱାସ କରାଯାଇପାରିବ, ତେବେ ତାକୁ ବଡ଼ ବିଷୟଗୁଡ଼ିକ ପାଇଁ ମଧ୍ୟ ବିଶ୍ୱାସ କରାଯାଇପାରିବ। ଅଳ୍ପ ଜିନିଷ ପାଇଁ ଯଦି ଜଣେ ଅସାଧୁ ହୋଇଯାଏ, ତେବେ ସେ ଅଧିକ ଜିନିଷ ପାଇଁ ମଧ୍ୟ ଅସାଧୁ ହୋଇଯିବ। ତୁମ୍ଭେମାନେ ଯଦି ସାଂସାରିକ ସମ୍ପତ୍ତି ପାଇଁ ବିଶ୍ୱାସଯୋଗ୍ୟ ବୋଲି ପ୍ରମାଣିତ ହୋଇପାରିବ ନାହିଁ, ତେବେ ତୁମ୍ଭମାନଙ୍କୁ ସତ୍ୟ ସମ୍ପତ୍ତି ପାଇଁ କିଏ ବିଶ୍ୱାସ କରିବ? ତୁମ୍ଭେମାନେ ଯଦି ଅନ୍ୟ କାହାର ଜିନିଷ ରଖିବା ପାଇଁ ବିଶ୍ୱାସଯୋଗ୍ୟ ବୋଲି ପ୍ରମାଣିତ ହୋଇନାହ, ତେବେ ତୁମ୍ଭମାନଙ୍କ ନିଜ ଜିନିଷ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ ନାହିଁ। ଜଣେ ସେବକ ଏକା ସାଙ୍ଗରେ 2 ଜଣ ମାଲିକଙ୍କର ସେବା କରିପାରିବ ନାହିଁ। ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ଶ୍ରଦ୍ଧା କରିବ। କିମ୍ବା ସେ ଜଣକ ପ୍ରତି ବିଶ୍ୱସ୍ତ ରହିବ, ଅନ୍ୟ ଜଣକୁ ବେଖାତିର କରିବ। ତୁମ୍ଭେମାନେ ଏକାବେଳେ ପରମେଶ୍ୱର ଓ ଧନ ଦୁହିଁଙ୍କ ସେବା କରିପାରିବ ନାହିଁ। ଫାରୋସିମାନେ ଏହିସବୁ କଥା ଶୁଣୁଥିଲେ। ଫାରୋସିମାନେ ନିଜ ଟଙ୍କାକୁ ଭଲ ପାଉଥିବାରୁ ଯୀଶୁଙ୍କୁ ସମାଲୋଚନା କଲେ। ଯୀଶୁ ଫାରୋସିମାନଙ୍କୁ କହିଲେ, ଲୋକଙ୍କ ଆଗରେ ତୁମ୍ଭେମାନେ ନିଜକୁ ଭଲ ବୋଲି ଦେଖେଇ ହେଉଛ, କିନ୍ତୁ ତୁମ୍ଭମାନଙ୍କ ହୃଦୟରେ ପ୍ରକୃତରେ କ'ଣ ଅଛି ତାହା ପରମେଶ୍ୱର ଜାଣନ୍ତି। ଯେଉଁ ସବୁ ବିଷୟକୁ ଲୋକମାନେ ବହୁତ ମୂଲ୍ୟବାନ ବୋଲି ମନେ କରିଥାନ୍ତି, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟହୀନ। ମୋଷାଙ୍କ ନିୟମ ଓ ଭବିଷ୍ୟତ ବକ୍ତାମାନଙ୍କ ଲେଖା ଅନୁସାରେ ଲୋକମାନେ ଜୀବନଯାପନ କରନ୍ତୁ ବୋଲି ପରମେଶ୍ୱର ଚାହିଁଲେ, କିନ୍ତୁ ବାପ୍ତିଜକ ଯୋହନ ଆସିବା ପରଠାରୁ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଅନେକ ଲୋକ ଅକ୍ଲାନ୍ତ ଚେଷ୍ଟା କରୁଛନ୍ତି। ସ୍ୱର୍ଗ ପୃଥିବୀର ଧ୍ୱଂସ ହୁଏତ ସହଜରେ ହୋଇଯିବ, ମାତ୍ର ବ୍ୟବସ୍ଥାର କ୍ଷୁଦ୍ରତମ ଅଂଶ ସୁଦ୍ଧା ପରିବର୍ତ୍ତିତ ହେବ ନାହିଁ। ଯଦି ଜଣେ ପୁରୁଷ ନିଜ ପତ୍ନୀକୁ ଛାଡ଼ପତ୍ର ଦେଇ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରେ, ତେବେ ସେହି ପୁରୁଷଟି ବ୍ୟଭିଚାର ପାପରେ ଦୋଷୀ ସାବ୍ୟସ୍ତ ହେବ, ଏବଂ ଯେଉଁ ପୁରୁଷ ଜଣେ ପରିତ୍ୟକ୍ତ ସ୍ତ୍ରୀକୁ ବିବାହ କରେ ସେ ମଧ୍ୟ ବ୍ୟଭିଚାର ପାପରେ ଦୋଷୀ ହେବ। ଯୀଶୁ କହିଲେ, ଥରେ ଜଣେ ଧନୀ ଲୋକ ସଦାବେଳେ ଭଲ ଭଲ ପୋଷାକ ପିନ୍ଧୁଥିଲା। ସେ ଏତେ ଧନୀ ଥିଲା ଯେ ପ୍ରତିଦିନ ଗୋଟିଏ ବିଳାସପୂର୍ଣ୍ଣ ଭୋଜି ଦେବାକୁ ସକ୍ଷମ ଥିଲା। ଲାଜାର ନାମରେ ଜଣେ ଅତି ଗରିବ ଲୋକ ଥିଲା, ତା ଦେହ ଘାରେ ଭରି ଯାଇଥିଲା। ଲାଜାର ପ୍ରାୟ ସବୁ ସମୟରେ ଧନୀ ଲୋକଙ୍କ ଫାଟକ ପାଖରେ ପଡ଼ି ରହୁଥିଲା। ଧନୀ ଲୋକ ଖାଇସାରିବା ପରେ ଯାହା ଛାଡ଼ିଦିଏ ସେହି ଅଇଁଠା ଅଂଶତକ ଖାଇବାକୁ ଚାହୁଁଥିଲା। କୁକୁରମାନେ ଆସି ତାର ଘାକୁ ଚାଟୁଥିଲେ। ପରେ ଲାଜାର ମରିଗଲା। ସ୍ୱର୍ଗଦୂତମାନେ ତାହାକୁ ନେଇଯାଇ ଅବ୍ରାହ୍ମଙ୍କ କୋଳରେ ରଖିଲେ। ଧନୀ ଲୋକ ଜଣକ ମଧ୍ୟ ମରିଗଲା ଓ ତାହାକୁ କବର ଦିଆଗଲା, ତାହାକୁ ନର୍କକୁ ପଠାଇ ଦିଆଗଲା। ସେଠାରେ ସେ ବହୁତ ଯନ୍ତ୍ରଣା ଭୋଗ କଲା। ଧନୀ ଲୋକ ଜଣକ ଉପରକୁ ଅନେଇଲା ଓ ଲାଜାରକୁ କୋଳରେ ଧରିଥିବା ଅବ୍ରାହ୍ମଙ୍କୁ ବହୁତ ଦୂରରେ ଦେଖିଲା। ସେ ଡାକିଲା, ପିତା ଅବ୍ରାହ୍ମ, ମୋତେ ଦୟା କର, ମୋ ପାଖକୁ ଲାଜାରକୁ ପଠାଅ। ସେ ତା ଅଙ୍ଗୁଳି ଟିପକୁ ପାଣିରେ ବୁଡ଼ାଇ ମୋ ଜିଭରେ ଟୋପାଇ ଟୋପାଇ ପାଣି ଦେଉ, ମୁଁ ଏହି ନିଆଁରେ ବହୁତ ଯନ୍ତ୍ରଣା ଭୋଗ କରୁଛି। କିନ୍ତୁ ଅବ୍ରାହ୍ମ କହିଲେ, ପୁଅ, ତୁ ଯେତେବେଳେ ବଞ୍ଚିଥିଲୁ ସେତେବେଳେ କଥା ଟିକିଏ ମନେ ପକା। ତୁ ଜୀବନରେ ସମସ୍ତ ବିଷୟ ପାଇଛୁ, କିନ୍ତୁ ଲାଜାର ପାଇଁ ସମସ୍ତ ଖରାପ ଜିନିଷ ଘଟିଛି। ଏବେ ସେ ଆରାମରେ ଅଛି ଓ ତୁ ଯନ୍ତ୍ରଣା ଭୋଗୁଛୁ। ତା ଛଡ଼ା ତୋର ଆମ୍ଭ ମଝିରେ ଗୋଟିଏ ବଡ଼ ଖାତ ଅଛି, ତତେ ସାହାଯ୍ୟ କରିବା ପାଇଁ ସେହି ଖାତକୁ କେହି ପାରି ହୋଇପାରିବେ ନାହିଁ, ଏବଂ ସେହି ସ୍ଥାନ ଛାଡ଼ି କେହି ଏଠାକୁ ଆସିପାରିବେ ନାହିଁ। ଧନୀ ଲୋକ ଜଣକ କହିଲେ, ତେବେ ପିତା, ଦୟାକରି ଲାଜରକୁ ପୃଥିବୀରେ ଥିବା ମୋର ବାପାଙ୍କ ଘରକୁ ପଠାନ୍ତୁ।
ମୋର ପାଞ୍ଚ ଜଣ ଭାଇ ଅଛନ୍ତି। ଲାଜାର ମୋର ଭାଇମାନଙ୍କୁ ସତର୍କ କରାଇଦେବ, ତାହା ହେଲେ ସେମାନେ ଏହି ଯନ୍ତ୍ରଣା ଭୋଗ କରିବା ସ୍ଥାନକୁ ଆସିବେ ନାହିଁ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ପାଖରେ ମୋସାଙ୍କ ନିୟମ ଓ ଭବିଷ୍ୟତ ବକ୍ତାମାନଙ୍କ ଲେଖା ସବୁ ପଢ଼ିବା ପାଇଁ ରହିଛି, ସେମାନେ ସେଥିରୁ ଶିକ୍ଷାଲାଭ କରନ୍ତୁ। ଧନୀ ଲୋକଟି କହିଲା, ନା ପିତା ଅବ୍ରାହମ, ଯଦି ମରିଯାଇଥିବା ଲୋକମାନଙ୍କ ଭିତରୁ କେହି ଜଣେ ତାହାଙ୍କ ପାଖକୁ ଯାଏ, ତେବେ ସେମାନେ ବିଶ୍ୱାସ କରିବେ ଓ ସେମାନଙ୍କର ହୃଦୟ ଓ ଜୀବନକୁ ପରିବର୍ତ୍ତନ କରିବେ। କିନ୍ତୁ ଅବ୍ରାହମ ତାହାଙ୍କୁ କହିଲେ, ନା ଯଦି ତୁମ୍ଭ ଭାଇମାନେ ମୋସା ଓ ଭବିଷ୍ୟତ ବକ୍ତାମାନଙ୍କ କଥା ଶୁଣିବେ ନାହିଁ, ତେବେ ସେମାନେ ମୃତ୍ୟୁରୁ ଫେରିଆସିଥିବା କୌଣସି ଲୋକଙ୍କ କଥା ମଧ୍ୟ ଶୁଣିବେ ନାହିଁ।